ओम शरणं गतदिनार्तो परित्राणं परायणी सर्वस्याति हरे देवी नारायणी नमोस्तुते। जय जगन्नाथ। नमस्कार दर्शक बंधु, मु जत्रिविद डॉक्टर भवानीशंकर महापात्र आपण मानंकु आजिर राशिफल कार्यक्रम को स्वागत जनाउछि। दर्शक बंधु आसंतु जानिबा आजिर दिन संपर्क रे। आज होउछि 28 अक्टूबर शुक्रवार 2022 मसिया ओडिया रे कार्तिक मास शुक्ल पक्ष सौरमान रे तुला 12 दिन। दर्शक बंधु आज होउछि पवित्र नाग चतुर्थी व्रत। आज तृतीया तिथि सूर्योदय परठारु दिवा 10 घंटा 37 मिनिट पर्यंत रहुचंती। यहाँ परे चतुर्थी तिथि आरंभ दिवा बा दिन 10टा 37 मिनिट परे चतुर्थी तिथि आरंभ। आज नक्षत्र अनुराधा नक्षत्र। अनुराधा नक्षत्र सूर्योदय परठारु दिन 11 घंटा 22 मिनिट पर्यंत रहुचंती। अनुराधा नक्षत्र भोग हेबा परे दिन 11टा 22 मिनिट परे ज्येष्ठा नक्षत्र प्रारंभ। आजिर चंद्र बिच्छा चंद्र, बिच्छा राशि रे चंद्रमा दिवस रात्र 60 दंड रहिबे। दर्शक बंधु आसंतु जानिबा आजिर निषिद्ध खाद्य संपर्क रे। आज कौन खाइबा मना? आपण माने आज दिन रे पोटल को खाद्य हिसाब रे ग्रहण करंतु नाही। दिवा 10 घंटा 37 मिनिट परे मूलक अर्थात मूला को मध्य खाद्य हिसाब रे ग्रहण करंतु नाही। तरकारी रे मूला व्यवहार करंतु नाही। एबे आसंतु जानिबा आपण को जीवन रे देखा दउथिबा केतेक समस्या एवं तार सरल समस्यार समाधान संपर्क रे। दर्शक बंधु अनेक समय रे आपण गुरु चंडाल दोष को नहीं चिंतित थांती। तेबे गुरु चंडाल दोष कौन एवं गुरु चंडाल दोष जातक रे किपरि सृष्टि होइथाय? जन्म कुंडली रे गुरु बोली कहिले आमे जानु बृहस्पति। बृहस्पति होउछंती नैसर्गिक भाव रे एक शुभ ग्रह। आपण जेकोणसी लग्न रे जन्मग्रहण करंतु, जेकोणसी राशि रे आपण जन्मग्रहण करंतु, नॉर्मली जदि आमे देखिबा ज्योतिष शास्त्र रे बुध शुक्र एवं बृहस्पति को आमे शुभ ग्रह हिसाब रे बा शुभ ग्रह श्रेणी रे आमे नै थाउ। नैसर्गिक शुभ ग्रह होउछंती बुध बृहस्पति शुक्र एवं एमानक मध्ये रे बृहस्पति होउछंती श्रेष्ठतम शुभ ग्रह। कारण बृहस्पति को एकाधार रे कहा जाइछि बृहस्पति होउछंती अर्थकारक ग्रह। फाइनेंस डिपार्टमेंट बृहस्पति को दिया जाइछि अर्थकारक ग्रह। बृहस्पति होउछंती पुत्रकारक ग्रह, विशेष करी संतान पुत्र संतान कारकत्व ग्रह बृहस्पति। बृहस्पति होउछंती जश प्रतिष्ठा अभिवृद्धिर ग्रह। आपण जीवन रे केते सफलता पाइबे केते प्रतिष्ठा पाइबे डिपेंड करे बृहस्पति के ऊपर। बृहस्पति जश सम्मान प्रतिष्ठार ग्रह एवं बृहस्पति होउछंती उत्तर उत्तर उन्नति कारक ग्रह। तेणु जदि एही बृहस्पति आपण को जातक रे राहु सह युक्त होई जानती, अर्थात बृहस्पति राहु गोटे घरे रहंती किंबा बृहस्पति केतु गोटे घरे रहंती, बृहस्पति केतु युक्त होई जानती, केतु युक्ति युक्त होई जिवार अर्थ राहु को दृष्टि रहिबा। कारण राहु रो ठीक सप्तम रे केतु रहंती, केतु रो सप्तम रे राहु रहंती, गोटे सरल लेखा 180 डिग्री रे रहंती। तेणु बृहस्पति केतु युक्त होबार अर्थ राहु दृष्टि रहिले, बृहस्पति राहु युक्त होबार अर्थ बृहस्पति राहु युक्त हेले। तो ताकु गुरु चंडाल दोष बोली कहा जाय थाय। शास्त्रे कहा जाय गुरु राहु जुते दुष्टे। जदि बृहस्पति राहु एकत्र रहिगले जोग भंगम पदे पदे जोग उड़ी को भांगी दे थांती। गुरु राहु जुते अन्य एक सूत्र कहा जाइछि गुरु राहु जुते अथवा शिखी जुते विप्रोपि दुष्कर्मं कृत। शास्त्र कहिला ए कथा महर्षि बराहमीर कहिछंती गुरु राहु जुते। गुरु जदि राहु सहित युक्त होइगला किंबा गुरु जदि केतु सह शिखी शिखी अर्थ केतु केतु सह युक्त होइला विप्रोपि दुष्कर्मं कृत। दुष्कर्म अर्थ कौन? दुष्कर्म अर्थ यार हूँ किसी बहुत बड़ गोटे खराब काम। दुष्कर्मर ये अर्थ हूँ या जे किसी भूलभाल जीवन में हो जाए जाशु अनेक भूल करदेवार संभावना रहे। जो जिनस को से करिया कथा नुह जो धरण से व्यक्ति नुह ताद्वारा से भाई किसी बड़ दंड अपराध बा भूल हो जाए। अपराध बा भूल अर्थ कौन ना गोटे व्यक्ति धरतु से पात्र साहय करवा दरकार से कि न जाणिकी गोटे भल भाव नहीं कि अपात्र साय करदेव। अपात्र साहय कर अर्थ अन्य बंधु बांधव बांटिद पैसा पाइबना। बृहस्पति राहु जदि गोटे यंग पिला जातक अच्छी गोटे जुवक श्रेण पिला जातक बृहस्पति राहु अच्छी तेल सी अबाटे जबार जथेष संभावना रही थाए।
ସାଙ୍ଗସାଥିରେ ପଡ଼ିବାର ସମ୍ଭାବନା ରହିଥାଏ। ନିଶା ପାଣି ବା ମଦ୍ୟ ଆଦି ଦ୍ରବ୍ୟକୁ ସେବନ କରିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଆଉ ଟିକେ ଛୋଟ ପିଲାର ଜାତକରେ ଅଛି, ପିତାମାତାଙ୍କ କଥାକୁ ଅଶୁଣା କରିବା, ବେଖାତିର କରିବା, ପାଠ ପ୍ରତି ଅନାଗ୍ରହ ଭାବ ପୋଷଣ କରିବା ଏବଂ ବଦମାସୀ ବା ଚପଳତା ଅଧିକ କରିବାର ସମ୍ଭାବନା ରହିଥାଏ। ସେହିଭଳି ବୃହସ୍ପତି ରାହୁ ଗୋଟେ ପ୍ରୌଢ଼ ବ୍ୟକ୍ତି ବା ଗୋଟେ ମଧ୍ୟବୟସ୍କ ବା ବୟସ୍କ ବ୍ୟକ୍ତିଙ୍କ ପାଖରେ ରହିଛି, ତାହେଲେ ତାଙ୍କ ଦ୍ୱାରା ମଧ୍ୟ କିଛି ଡେୟାରିଂ ଡିସିସନ୍ ନେଇ ସେମାନେ ଅସୁବିଧାରେ ପଡ଼ିବାର ମଧ୍ୟ ଜଣାଯାଏ। ଏଇ ଯେଉଁ ଡେୟାରିଂ ଡିସିସନ୍ଟି ଇଏ ବହୁ ସମୟରେ ରାହୁଙ୍କ କାରଣରୁ ହୋଇଥାଏ। ଏବଂ ଆଉ ଏକ କଥା କୁହାଯାଏ, ବୃହସ୍ପତି ହେଉଛନ୍ତି ଜ୍ଞାନକାରକ ଗ୍ରହ, ପ୍ରଜ୍ଞାକାରକ ଗ୍ରହ ହେଉଛନ୍ତି ବୃହସ୍ପତି, ଦୂରଦୃଷ୍ଟିର ଗ୍ରହ। ରାହୁ ହେଉଛି ଏକ ଅନ୍ଧାର ଗ୍ରହ, ତେଣୁ ଯେଉଁ ଦୂରଦୃଷ୍ଟିର ଅଭାବ ବହୁ ସମୟରେ ହୋଇଯାଏ। ବୃହସ୍ପତି ରାହୁ ଏକତ୍ର ଥିଲେ, ଗୁରୁଚଣ୍ଡାଳ ଦୋଷ ଥିଲେ, ଯଦ୍ୱାରା କି ମଣିଷ ଯେତେବେଳେ ଦୂରଦୃଷ୍ଟିର ଅଭାବ ହୁଏ ସେତେବେଳେ ଯାହା ବି ଚିନ୍ତା କରେ ବା ଯେଉଁ ଦୂରଦୃଷ୍ଟି କରିକିରି ପ୍ଲାନିଂ କରିକି କିଛି କାମ କରେ, ବ୍ୟବସାୟ ହେଉ କି ଯେକୌଣସି ଡେଭଲପମେଣ୍ଟ କାମ ହେଉ, ତା'ର ଦୂରଦୃଷ୍ଟି ବା ତା'ର କାଲକୁଲେସନ୍ ଫେଲିର ହୋଇଯାଏ। ଏବଂ ସିଏ ରାହୁକୁ ଆମେ କହୁ ଗୋଟେ ଇଲ୍ୟୁଜନ୍ ଗ୍ରହ, ଇଲ୍ୟୁଜନ୍ ଅର୍ଥାତ୍ ଯିଏ ଭ୍ରମିତ କରେ, ସେ ଭ୍ରମିତ କରିଦିଏ ବୁଦ୍ଧିକୁ ବା ବୁଦ୍ଧି ବଣା ହୋଇଯାଏ, ଯେଉଁ ଗାଁ ଗହଳିରେ କହନ୍ତି, ସେ ବୁଦ୍ଧି ବଣା କରିଦିଏ, ଯାହାଦ୍ୱାରା କି ବହୁତ ସମସ୍ୟା ହୁଏ। ତେଣୁ ଯଦି ଆପଣଙ୍କ ଜାତକରେ ବୃହସ୍ପତି ରାହୁ ଏକତ୍ର ରହିଛନ୍ତି, ସେଠି ବୃହସ୍ପତିଙ୍କୁ ଟିକିଏ ପାୱାରଫୁଲ୍ କରିବା ପାଇଁ ଆପଣ ଗୋଟେ ପାରିବେ ଯଦି ପିତ ପୁଷ୍ପରାଗମଣି ବା ୟେଲୋ ସାଫିଆରକୁ ଡାହାଣ ହାତ ବିଶିଆଙ୍ଗୁଠିରେ ସୁବର୍ଣ୍ଣ ମୁଦିରେ ଧାରଣ କରିପାରିବେ। ଯଦି ଆପଣଙ୍କର ଅର୍ଥଭାବ ରହିଛି, ସକ୍ଷମତା ନାହିଁ, ସ୍ୱଚ୍ଛଳତା ନାହିଁ ୟେଲୋ ସାଫିଆର ପିନ୍ଧିବା ପାଇଁ, କାହିଁକି ନା ଦାମ ରତ୍ନ, ଉପରତ୍ନ ହିସାବରେ ଗୋଟେ ୟେଲୋ ଟପାଜ୍ ସବଷ୍ଟିଚ୍ୟୁଟ୍ ଅଫ୍ ଜେମ୍ସ ସବ୍ଜେମ୍ସ ହିସାବରେ ଡାହାଣ ହାତ ବିଶିଆଙ୍ଗୁଠିରେ ସୁନା ହେଉ ବା ରୂପା ହେଉ ଆପଣ ପିନ୍ଧିପାରିବେ। ଯଦି ତା ବି ପାରୁନାହାନ୍ତି, ତାହେଲେ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଜ୍ୟୋତି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଦୀପ ଧୂପ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ଗୁରୁଜନ ଅର୍ଥାତ୍ ପିତାମାତାଙ୍କର ପ୍ରତ୍ୟେକ ଦିନ ଆଶୀର୍ବାଦ ନେବେ। ଗୁରୁ ବ୍ରାହ୍ମଣ ଆପଣଙ୍କର ଯେଉଁମାନେ ଆପଣଙ୍କ ଗୁରୁ ସ୍ଥାନୀୟ ଲୋକ ବା ଯେଉଁମାନେ ଦିଗ୍ଦର୍ଶକ, ଶିକ୍ଷାଗୁରୁ ହୁଅନ୍ତୁ, କର୍ମଗୁରୁ ହୁଅନ୍ତୁ, ତାଙ୍କଠାରୁ ସଦାବେଳେ ଉପଦେଶ ନେବେ। ଏବଂ ଯେଉଁମାନଙ୍କୁ ଭାବନ୍ତି ଆପଣଙ୍କ ଜୀବନରେ ଯେଉଁମାନେ ଆଇଡିଓଲୋଜି ପର୍ସନ୍ ବା ଯେଉଁମାନେ ଆପଣଙ୍କୁ ସଠିକ୍ ଗାଇଡ଼ କରିପାରିବେ, ତାଙ୍କଠାରୁ ଗାଇଡ଼ ନେଇ ଶହେ ଥର ଭାବି ପ୍ରତ୍ୟେକ କାର୍ଯ୍ୟ କରିବେ। ଯେହେତୁ ପ୍ରଜ୍ଞାକାରକ ଗ୍ରହ ରାହୁଯୁକ୍ତ ହୋଇଛି, ଭାବି ଚିନ୍ତି କାର୍ଯ୍ୟ କରିବେ। ଯେଉଁ କଥା ଭାଗବତରେ କୁହାଯାଇଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିବା ଆପଣମାନଙ୍କର ରାଶିଫଳ ସମ୍ପର୍କରେ ଆଜି ଦିନଟି କିପରି ବିତିବ। ମେଷ ରାଶି, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଅଶୁଭ ରହିଛି। ଦେହ ମନ ସମ୍ପୂର୍ଣ୍ଣ ଅସୁସ୍ଥ ରହିବ, ମନ ବିଷାଦଗ୍ରସ୍ତ ହେବ, ଅନ୍ୟକୁ ସାହାଯ୍ୟ କରି ପଶ୍ଚାତ୍ତାପ କରିବେ, ପାରିବାରିକ ଜୀବନରେ କଳହ ଅଶାନ୍ତି ଦେଖାଦେବ, ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛିଟା ବିବାଦ ଉପୁଜିବ, କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ମତପାର୍ଥକ୍ୟ ହେବ, ବ୍ୟବସାୟରେ ବ୍ୟବସାୟ ମାନ୍ଦା ଚାଲିବ ବା ଅନ୍ୟକୁ ଦେଇଥିବା ଅର୍ଥରାଶି ଫେରସ୍ତ ପାଇବାରେ ବାଧା ସୃଷ୍ଟି ହେବ। ଦେଖି ଚାହିଁ ଆପଣ ଅନ୍ୟମାନଙ୍କ ସହିତ ମିଶନ୍ତୁ, ଜଗି ରଖି ଚଳନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଗାଡ଼ି ମଟରରେ ବା ଉଚ୍ଚ ସ୍ଥାନରେ କିଛି ବିପଦ ଥିବାରୁ ଯାନବାହନ ଚାଳନା ସମୟରେ ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ଦିନ ଭଲ ଯାଉନଥିବାରୁ ହନୁମାନ ଚାଳିଶା ପାଠ କରି କିମ୍ବା ହନୁମାନଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ, ହୃଷ୍ଟ କେତେକାଂଶରେ ଖଣ୍ଡିତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଭାଇ ଭଉଣୀଙ୍କ ସହିତ କିଛିଟା ଝଗଡ଼ା ଦେଖାଦେଇପାରେ। ଅନ୍ୟ ପାରିବାରିକ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ, ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିବିଶେଷ ଦଳୀୟ କର୍ମୀଙ୍କର ଆସ୍ଥା ଭାଜନ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ, ବହୁଦିନର ପ୍ରତୀକ୍ଷିତ ସମ୍ବାଦ ଆପଣ ପାଇପାରିବେ। ଭୂମି ଜମି ଏ ସଂକ୍ରାନ୍ତୀୟ କିଛି ବିଷୟ ଥିଲେ ବା ସମସ୍ୟା ଥିଲେ ତା'ର ସମାଧାନ ହେବ। ଦିନ ଆପଣଙ୍କ ପାଇଁ ମୋଟାମୋଟି ଅନୁକୂଳ ରହିଛି। ଆପଣ ଆଜି ଦିନରେ ଧଳା, ନୀଳ, ଆକାଶୀ, ବାଦାମୀ କିମ୍ବା କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ଅକସ୍ମାତ୍ ଧନପ୍ରାପ୍ତିର ଯୋଗ ରହିଛି। ଦିନ ଆପଣଙ୍କର ଭଲ ରହିବ, ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଯେଉଁ କାର୍ଯ୍ୟ ଅଧା ଅଧୁରା ରଖିଥିଲେ ତାକୁ ଆଜି ଆରମ୍ଭ କଲେ ତାହା ସୁରୁଖୁରୁରେ ଆପଣ ସାରିଦେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରୁ ବେଶ୍ ଦୁଇ ପଇସା ଲାଭବାନ ହୋଇପାରିବେ।
ଅନ୍ୟମାନଙ୍କ ସହିତ ସମ୍ପର୍କ ବିଗିଡ଼ିଥିଲେ ତାକୁ ସୁଧାରିବାର ସୁଯୋଗ ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ପିତାମାତା ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ, ସନ୍ତାନଙ୍କ କାର୍ଯ୍ୟକଳାପ ମଧ୍ୟ ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା' ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ନୀଳ, ଆକାଶୀ, ସବୁଜ କିମ୍ବା ବାଇଗଣୀ ରଙ୍ଗର ବସ୍ତ୍ର, ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଦିନଟିରେ ଉଦାସୀ ସ୍ୱଭାବ ରହିପାରନ୍ତି, ଦିନଟିରେ ସାମାନ୍ୟ ଉଦାସ ଉଦାସ ଆପଣ ରହିପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ, ଦାମ୍ପତ୍ୟ ଜୀବନରେ ମତପାର୍ଥକ୍ୟ ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ବିଶେଷ କରି ମହିଳାମାନଙ୍କର ଦେଖାଦେଇପାରେ। ଥଣ୍ଡା ଜନିତ ସମସ୍ୟା, ଅଣ୍ଟା ବା ମେରୁଦଣ୍ଡରେ ସମସ୍ୟା, ତଳ ପାଦରେ ସମସ୍ୟା ଏବଂ ମୁଣ୍ଡ ବିନ୍ଧିବା ଭଳି ସମସ୍ୟାରେ ଆପଣ ପଡ଼ିପାରନ୍ତି। ଦିନ ଆପଣଙ୍କ ପାଇଁ ମଧ୍ୟମ ରହିଛି। ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି ବା ଅନୁକୂଳ ରହିଛି। ଆପଣ କର୍ତ୍ତବ୍ୟନିଷ୍ଠ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ, ପାରିବାରିକ ଜୀବନ ସୁଖପ୍ରଦ ହେବ, ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବିବାଦୀୟ ମନ୍ତବ୍ୟ ଠାରୁ ଦୂରରେ ରହିଲେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କର୍ମର ସ୍ଥିତି ଉତ୍ସାହଜନକ ରହିବ, ଦାମ୍ପତ୍ୟ ଜୀବନରେ କିଛି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ଲାଲ, ନୀଳ ଏବଂ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ, ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନେ ଅଧିକ ଅର୍ଥ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରି ବା ଅର୍ଥ ଇନଭେଷ୍ଟମେଣ୍ଟ କରି ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଆଜି ଦୂରଯାତ୍ରା ଯୋଗ ରହିଛି, ବନ୍ଧୁ ଦର୍ଶନ ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ହିସାବରେ ନୀଳ, ବାଦାମୀ, କଫି ରଙ୍ଗକୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ www.srijagannathastro.com। ତୁଳାରାଶି। ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭ୍ରମଣର ସୁଯୋଗ ମିଳିବ, ଆପଣ ଦୂରଯାତ୍ରା କରିପାରନ୍ତି, କୌଣସି କାର୍ଯ୍ୟକୁ ନେଇ ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ବିବାହ, ବ୍ରତ, ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ବହୁଦିନରୁ ଯଦି ଜମି ବା ଭୂମି ପାଇଁ କିଛି ଇଚ୍ଛା ଥାଏ, ସେ ଇଚ୍ଛା ବା ସ୍ୱପ୍ନ ଆପଣଙ୍କର ପରିପୂର୍ଣ୍ଣ ହେବ। ଗୃହକୁ ଗୃହଜାତ ସାମଗ୍ରୀ ମଧ୍ୟ କ୍ରୟ କରିବେ। ମହିଳାମାନଙ୍କ ପାଇଁ ଦିନଟି ଅନୁକୂଳ ଥିବାରୁ ମହିଳାମାନେ ଦିନଟିକୁ ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରିବେ। ଦିନଟିରେ ଅର୍ଥପ୍ରାପ୍ତିର ଯୋଗ ରହିଛି। ଆଜି ଦିନରେ ଧଳା ରଙ୍ଗକୁ ଆପଣ ବ୍ୟବହାର କରନ୍ତୁ। ମା' ଲକ୍ଷ୍ମୀଙ୍କୁ ଯଦି ପାରିବେ ଗୋଟିଏ ପଦ୍ମଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ ବା ପଦ୍ମଫୁଲଟିଏ ଦିଅନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ, ଦୃଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। କର୍ମର ମାର୍ଗ ପ୍ରଶସ୍ତ ହେବ, ବ୍ୟବସାୟରେ ଅର୍ଥପ୍ରାପ୍ତି କରିବେ, ମାତ୍ର ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ସନ୍ତାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପାଖ ପଡ଼ୋଶୀଙ୍କ ସହିତ କିଛି ବିବାଦ ବା କଳହ ଦେଖାଦେଇପାରେ। ଜଗି ରଖି ଦିନଟିରେ ଚଳନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଲାଲ, ହଳଦୀ କିମ୍ବା କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ, ପାରିବାରିକ ଜୀବନ ସୁଖପ୍ରଦ ହେବ, ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଯାହା ବି ବାଧା ବିଘ୍ନ ରହିଛି ଦିନଟିରେ ଦୂରୀଭୂତ ହେବ। ଆଜି ଦିନରେ ଆପଣ ଦୂରଗାମୀ ଚିନ୍ତା କରିବେ ବା କିଛି ପ୍ରି ପ୍ଲାନ୍ କରି ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ସାହାଯ୍ୟ କରନ୍ତୁ, କୌଣସି କଥା ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ହଳଦୀ କିମ୍ବା
ଆପଣଙ୍କର ଲାଲ ରଙ୍ଗର ବସ୍ତ୍ର ବା ସୁନେଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମକର ରାଶି, ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଦିନଟିରେ ସୁଖ ସମ୍ମାନ ବୈଭବ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ସନ୍ତାନ ହେତୁକୁ ଶୁଭଫଳ ପାଇବେ। ନୂତନ ଜମି ଭୂମି କୌଣସି ଗୃହଜାତ ସାମଗ୍ରୀ କ୍ରୟ କରିବେ। ଦ୍ରବ୍ୟ କୌଣସି ହଜିଯାଇଥିଲେ ତା'ର ସନ୍ଧାନ ପାଇବେ। କୌଣସି ଅର୍ଥ ବକେୟା ପଡ଼ିଥିଲେ ତାହା ଫେରସ୍ତ ପାଇବେ। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ, ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଦିନଟିକୁ ଅତିବାହିତ କରିବେ। ଶୁଭରଙ୍ଗ ହିସାବରେ ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଅନୁରୂପ ଭାବରେ ଦିନଟି ଭଲ ରହିଛି। ସୁସ୍ୱାଦୁ ଭୋଜନ ଆଜି ପ୍ରାପ୍ତି କରିବେ। କୌଣସି ଦୂରଯାତ୍ରା କରିପାରନ୍ତି ବା ବିବାହ ବ୍ରତ ଆନୁଷ୍ଠାନିକ ଭୋଜି ଭାତରେ ଯୋଗଦାନ କରିପାରନ୍ତି। ଦିନ ଶୁଭ ଯାଉଥିବାରୁ ଯେକୌଣସି କାର୍ଯ୍ୟ ପ୍ରାରମ୍ଭ କଲେ କାର୍ଯ୍ୟକୁ ସୁରୁଖୁରୁରେ ଆପଣ ସମାପ୍ତି କରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ କୁକୁରକୁ ବା ବୁଲା କୁକୁରକୁ ସୋରିଷ ତେଲରେ ପରଠା କରି ଖାଇବା ପାଇଁ ଦିଅନ୍ତୁ। ବାଧାବିଘ୍ନ ଦୂରୀଭୂତ ହେବ। ଅନ୍ତିମ ରାଶି ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ ଅର୍ଥପ୍ରାପ୍ତିର ଯୋଗ ରହିଛି ଏବଂ ଅପରାହ୍ନ ସମୟରେ ଅର୍ଥ ଖର୍ଚ୍ଚ କରିବାର ଯୋଗ ମଧ୍ୟ ରହିଛି। ଦିନଟିରେ ଯାହା ଅର୍ଥପ୍ରାପ୍ତି କରିବେ ସନ୍ଧ୍ୟା ସମୟରେ କିଛି ଦ୍ରବ୍ୟ କ୍ରୟ କରିବାକୁ ଯାଇ ଖର୍ଚ୍ଚାନ୍ତ ହୋଇପାରନ୍ତି। କୌଣସି ଭୋଜି ଭାତ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣଙ୍କର ପୂର୍ବରୁ କୌଣସି ସନ୍ତାନ ହେତୁକୁ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ନୂତନ କର୍ମ ପାଇଁ ଆଶାବାଦୀ ଥିଲେ ନୂତନ କର୍ମ ପାଇବାର ଯଥେଷ୍ଟ ସମ୍ଭାବନା ମୀନରାଶିର ବ୍ୟକ୍ତିଙ୍କ ରହିଅଛି। ଦିନ ଭଲ ଯାଉଥିବାରୁ ହଳଦୀ, ନୀଳ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମେଷଠାରୁ ମୀନ ପର୍ଯ୍ୟନ୍ତ ବାରଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ହେଉ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ଦେଖାଦେଉଛି ତାହେଲେ ସମସ୍ୟାର ସମାଧାନ ପାଇଁ ବ୍ୟକ୍ତିଗତ ଭାବରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ କିମ୍ବା ଦେଇଥିବା ଠିକଣାରେ ଆପଣ ମୋ ସହିତ ସାକ୍ଷାତ କରିପାରିବେ। ତେବେ ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା, ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।